ନିର୍ବାଣ ଲାଇଭ୍କୁ ସ୍ୱାଗତ। ମୁଁ ପ୍ରକାଶ। ଆଜି ଆମେ ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ରାଜ୍ୟପାଳ ସ୍ୱର୍ଗତ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ଜନ୍ମସ୍ଥାନ ଖଣ୍ଡସାହିରେ ପହଞ୍ଚେ। ଏହି ଉକ୍ତ ପୀଠରେ ଆଜି ବୁଦ୍ଧିଜୀବୀ ଗ୍ରାମବାସୀଙ୍କ ତରଫରୁ ତାଙ୍କର ଜନ୍ମ ଉତ୍ସବ ପାଳନ କରାହେଉଛି। ଆସ ଆମେ ଦେଖିବା, ବୁଲିଯିବା ଏବଂ ତାଙ୍କର ଜନ୍ମମାଟି ଏବଂ ତାଙ୍କର ପୁରୁଣା ଘର କେମିତି ଅଛି ଏବଂ ବର୍ତ୍ତମାନ ଦେଖୁଛେ ତାଙ୍କର ଜନ୍ମମାଟି କେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ପୁରୁଣା ଘରଟି ଭାଙ୍ଗିରୁଜି ଯାଇଛି ଏବଂ ତାଙ୍କ ବାସସ୍ଥାନରେ ତାଙ୍କର ଏକ ପ୍ରତିମୂର୍ତ୍ତି ନାହିଁ ଏବଂ ବହୁ ଅସୁବିଧା ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏହା ସହ ଆମେ ବୁଝିଦେବା, ପଚାରି ବୁଝିବା ଯେ ସେ କିପରି ବ୍ୟକ୍ତିତ୍ୱ ଥିଲେ ଏବଂ ସେ ଦେଶ ପାଇଁ, ଜାତି ପାଇଁ ଏବଂ ଅଞ୍ଚଳ ପାଇଁ କ'ଣ କରିଛନ୍ତି ଏବଂ ତାଙ୍କର ଅବଦାନ କ'ଣ ରହିଛି। ଏ ହେଉଛି ସେହି ମାଟି, ଯେଉଁ ମାଟିରେ ଜନ୍ମ ନେଇଥିଲେ ବିପ୍ଳବୀ ସୁରେନ୍ଦ୍ରନାଥ ଦ୍ୱିବେଦୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକର ଖଣ୍ଡସାହି ଗ୍ରାମରେ 1913 ମସିହା ଫେବୃଆରୀ 11 ତାରିଖରେ ପିତା ମାଗୁଣୀ ଦ୍ୱିବେଦୀ ଓ ମାତା ଲକ୍ଷ୍ମୀ ଦେବୀଙ୍କ କୋଳମଣ୍ଡନ କରିଥିଲେ ସୁରେନ୍ଦ୍ରନାଥ ଦ୍ୱିବେଦୀ। ଏହି ଭଗ୍ନ ଜରାଜୀର୍ଣ୍ଣ ଆଜବେଷ୍ଟ ଘରଟି ଆଜି ବି ଝୁରୁଛି ବିପ୍ଳବୀ ସୁରେନ୍ଦ୍ରଙ୍କୁ। ଆଜି ତାଙ୍କ 110ତମ ଜନ୍ମ ଜୟନ୍ତୀ ଜନ୍ମମାଟି ଖଣ୍ଡସାହିଠାରେ ପାଳିତ ହୋଇଯାଇଛି। ଜୟନ୍ତୀ କମିଟିର ସଭାପତି ସୁରରାଜ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ, ସମାଜସେବୀ ନାରାୟଣ ଦ୍ୱିବେଦୀ ଯୋଗଦେଇ ସୁରେନ୍ଦ୍ରନାଥ ଦ୍ୱିବେଦୀ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ବିଚକ୍ଷଣ ରାଜନୀତିଜ୍ଞ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ସେବା ମନୋବୃତ୍ତି ରଖି ରାଜନୀତିକୁ ପ୍ରବେଶ କରିଥିବା ବେଳେ ଅଞ୍ଚଳ ପାଇଁ ତାଙ୍କର ଅବଦାନ ଅତୁଳନୀୟ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଦାସ ଯୋଗଦେଇ ସ୍ୱର୍ଗତ ଦ୍ୱିବେଦୀଙ୍କ ସ୍ମୃତିଚାରଣ କରିବା ସହ ଜନ୍ମମାଟି ଓ ନିଶ୍ଚିନ୍ତକୋଇଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଶୋକ କୁମାର ସାହୁ, ରାମେଶ୍ୱରୀ ପ୍ରସାଦ ଦ୍ୱିବେଦୀ, ଶରତ ଚନ୍ଦ୍ର ଦାସ, ସୁଲେଖ ଚନ୍ଦ୍ର ବେହେରା, ନରେନ୍ଦ୍ର କୁମାର ମିଶ୍ର, ପ୍ରଦୀପ୍ତ କୁମାର ଦ୍ୱିବେଦୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ସ୍ମୃତିଚାରଣ କରିଥିଲେ। ଦ୍ୱିବେଦୀ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ କୃଷକ ନେତା, ଦେଶକୁ ସ୍ୱାଧୀନ କରିବା ପାଇଁ ସେ ବହୁବାର ଜେଲ୍ ବରଣ କରିଛନ୍ତି। ରେଭେନ୍ସା କଲିଏଟ୍ ସ୍କୁଲରେ ପାଠ ପଢ଼ୁଥିବା ସମୟରୁ ସେ ପାଠପଢ଼ା ଛାଡ଼ି ସେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ ମହାତ୍ମା ଗାନ୍ଧୀଙ୍କ ଡାକରାରେ। ସୁରେନ୍ଦ୍ରନାଥ ଦ୍ୱିବେଦୀ ପାର୍ଲାମେଣ୍ଟ ସଭ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି, ଲୋକସଭାକୁ ହୋଇଛନ୍ତି, ରାଜ୍ୟସଭାକୁ ହୋଇଛନ୍ତି। ଅରୁଣାଚଳ ପ୍ରଦେଶର ରାଜ୍ୟପାଳ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ମହାତ୍ମା ଗାନ୍ଧୀଙ୍କର ଯେଉଁ 125ତମ ଜନ୍ମ ଜୟନ୍ତୀ କମିଟିର ଜାତୀୟ ଅଧ୍ୟକ୍ଷ ଭାବରେ ସେ କାର୍ଯ୍ୟ କରିଛନ୍ତି। ସୁରେନ୍ଦ୍ରନାଥ ଦ୍ୱିବେଦୀ ଜଣେ ସାମ୍ବାଦିକ ଭାବରେ ସୁନାମ ଅର୍ଜନ କରିଛନ୍ତି। ନ୍ୟାସନାଲ ହେରାଲ୍ଡର ସେ ସାମ୍ବାଦିକ ଭାବରେ ଓଡ଼ିଶାରେ କାର୍ଯ୍ୟକ୍ରମ କରିଛନ୍ତି। ସାରା ଭାରତ ଛଡ଼ା ବିଭିନ୍ନ ଦେଶକୁ ସେ ଭ୍ରମଣ କରିଛନ୍ତି। ଜଣେ ଗରିବ ଘରରୁ ଜନ୍ମଗ୍ରହଣ କରି ସେ ସାରା ଭାରତବର୍ଷରେ ଯେଉଁ କୀର୍ତ୍ତି, ଯେଉଁ ସୁନାମ ଆଣିଛନ୍ତି, ସେ ଆମ ଅଞ୍ଚଳର ଗର୍ବ ଆଉ ଗୌରବ। ସେ ତ ନିହାତି ହେବା କଥା। ଆମ ଗାଁରେ ଏତେ ବଡ଼ ଗୋଟେ ପ୍ରତିଭାବାନ ପୁରୁଷ ଥିଲେ, ଯାହାକି ଆମେ ଜାଣିନୁ। ସେଇଟା ବହୁତ ଲୁକାୟିତ ହେଇଯାଉଛି, ଦିନକୁ ଦିନ ଲୁଚି ଯାଉଛି। ସେଟା କେମିତି ପ୍ରକାଶ ପାଇବ, ଆଗାମୀ ଦିନରେ କେମିତି ସମସ୍ତେ ଜାଣିପାରିବେ, ସେ ବାବଦରେ ଆମେ ଇଏ ଅନୁଷ୍ଠାନ ତରଫରୁ ସମସ୍ତେ ଯତ୍ନଶୀଳ ହେବା ଉଚିତ। ତ କ'ଣ ଦାବି ରଖିବେ ବ୍ଲକରେ? ଯାହା କହିଲେ ଯେ ବ୍ଲକରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ, ସେଇଟା ହିଁ ହେଉ। ଆଉ ଆମର ପଣସପଡ଼ିଆ ଠାରୁ ଖଣ୍ଡସାହି ପଞ୍ଚାୟତ ଯୋଉ ସୁରେନ୍ଦ୍ରନାଥ ମାର୍ଗ ରୂପରେ ପରିଣତ କଲେ ବହୁତ ଖୁସି ଲାଗିବ। ନିଶ୍ଚିନ୍ତକୋଇଲରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।